गञ्जम आक्रान्त सुरत चिन्हट जो दुई आक्रांत सुरत रु फेरी आज एनै राज्य सूचना अ लोकसम्पर्क विभाग सतर औ बइस वर्ष र यो दुईजना सुरत्रु फेरी तपाईँ एउटा कौँसि लक्षण बोली सूचना सूचनादेखि राज्य सूचना अ लोकसम्पर्क विभाग हो क्वारेन्टाइन्रेले कहीँ स सम्पर्क एूचना दि राज्य षोतम जिल्ला भाव गञ्जामको करोना पहुँचि सहीभरि झारसीगुडा चिह्नट आउ आउजे कोरोना आक्रांत चालिस वर्षीय महिलाको कोरोना रिपोर्ट पजिट आसिन्छ आक्रांत महिला लखनपुर ब्लक कुडालै पंचायत र डहलबेडा गाँ र बोली जिल्लापा सूचनादेन् भौणीको झियो डेलिभरी थिैस रु छबिस तारिख पर्यन्त सुंदरगढ़ जिल्ला बन्धपल्ली ज ଛବିଶ ତାରିଖରେ ଫେରିବା ପରେ ଘର ଭିତରେ ରହିଥିଲେ ସୁନ୍ଦରଗଡ଼ରୁ ଫେରିଥିବାରୁ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି ତେବେ ସମ୍ପୃକ୍ତ ଅଞ୍ଚଳ କଣ୍ଟେନମେଣ୍ଟ ହେବ ନା ନାହିଁ ସେ ନେଇ ନିଷ୍ପତ୍ତି ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି ଏହାପରେ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦୁଇକୁ ବଢ଼ିଛି ବାଲେଶ୍ୱରରେ ମଧ୍ୟ ଆଜି ଆଉ ଏକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି

ଗତ ଚବିଶ ଘଣ୍ଟା ମଧ୍ୟରେ ଦେଶରେ ଦୁଇ ହଜାର ଛଅଶହ ଚଉରାଳିଶ ନୂଆ ସଂକ୍ରମିତକୁ ଚିହ୍ନଟ କରିବା ପରେ ରବିବାର ସକାଳୁ ସୁଦ୍ଧା ଦେଶରେ ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଛି ଅଣଚାଳିଶ ହଜାର ନଅଶହ ଅଶିରେ ଏମାନଙ୍କ ମଧ୍ୟରୁ ଅଠେଇଶ ହଜାର ଛୟାଳିଶ ଜଣଙ୍କ ଚିକିତ୍ସା ଚାଲିଥିବା ବେଳେ ଦଶ ହଜାର ଛଅଶହ ତେତିଶ ଜଣ ସୁସ୍ଥ ହୋଇସାରିଲେଣି ସେହି ସେହିପରି ଗତ ଚବିଶ ଘଣ୍ଟାରେ କରୋନା ସଂକ୍ରମଣରେ तेयसी मृत्यु मृत्युसह यही संख्या एक हजार तिनश एक पहुँचि बोली सूचनादि केन्द्र स्वास्थ्य और परिवार कल्याण मंत्रालय मन्त्रालय सूचनायोग्य चाइनार उहान् आरंभ आरम्भ कोरोना भाइरस संक्रमण ए विश्व र प्रायः समस्त देशले कया विस्तार गरिसक नंबर थ्री राज्य सरकारको बड निष्पत्ति एणिक घाटी आसब कोनोसी बस प्रवासी को ओडरि आसुवा समस्त बस रहला रूट परिवर्तन सुरट्रु प्रवासी ओडिया को ओड आसु समस्त बस को एणिकी घाटी मना एणिक घाटी आसब बस प्रवासी ओडिया को ओड आसु बस बारंबार दुर्घटना परि रूट परिवर्तन पनि सरकार बड निष्पत्ति नै बस बसगुडिक बौद्ध माधवपुर नयागढ़ ओडा जगन्नाथ प्रसाद प्रसादले गञजाम्रे परिवहन मंत्री पद्मनाभ बेहेरा सूचना ଗତକାଲି ରାତିରେ କଳିଙ୍ଗା ଘାଟିରେ ସୁରତରୁ ଆସୁଥିବା ବସ୍ ଦୁର୍ଘଟଣା ହୋଇଥିଲା ଏଥିରେ ଦୁଇଜଣ ପ୍ରାଣ ହରାଇଥିବା ବେଳେ ଅନେକ ଆହତ ହୋଇଥିଲେ ଏହାର ଚବିଶ ଘଣ୍ଟା ନ ପୂର୍ଣ୍ଣୁ ଆଜି ପୁଣି ସେହି ଘାଟିରେ ଦୁର୍ଘଟଣା ଘଟିଛି ତେବେ ସୁରତରୁ ପ୍ରବାସ ଓଡ଼ିଶାକୁ ଅର୍ଥାତ୍ ଓଡ଼ିଆକୁ ନେଇ ଫେରୁଥିବା ବେଳେ ଦୁର୍ଘଟଣା ଘଟିଛି ଦୁର୍ଘଟଣାରେ ବସ୍ରେ ଥିବା ପ୍ରବାସୀ ଓଡ଼ିଆଙ୍କ କୌଣସି କ୍ଷତି ହୋଇନଥିବା ସୂଚନା ରହିଛି ଘଟଣାସ୍ଥଳରେ ଯିଏ ଉଦୟଗୁରି ପୁଲିସ୍ ପହଞ୍ଚି ତଦନ୍ତ ଜାରି ରଖିଛି ନମ୍ବର ଫୋର୍ केलरू जगन्नाथपुर स्टेसन पहचले पाँच सय बााउन प्रवासी तीन असुस्थ हस्पिटाल भर्ति सब नमुना संग्रह गंजाम जिल्ला जगन्नाथपुर स्टेशन रे एर्नाकुलम जंक्शन भुवनेश्वर श्रमिक स्पेशल ट्रेन रबिवार सकाळ 5:17 सतर मिनट्रे पाँचश बान जन प्रवासी ओडिया पहचिला ସମସ୍ତେ ସୁରକ୍ଷିତ ଭାବେ ଓହ୍ଲାଇବା ପରେ ସାତଟା ଅର୍ଥାତ୍ ସାତଟା ଦଶରେ ଉକ୍ତ ଟ୍ରେନ୍ଟି ଖୋର୍ଦ୍ଧା ଅଭିମୁଖେ ଯାତ୍ରା କରିଥିଲା ଏଥିରୁ ଗଞ୍ଜାମ ଜିଲ୍ଲାର ଶହେ ବାଇଶ ଜଣ ଥିବାବେଳେ କନ୍ଧମାଳ ଜିଲ୍ଲାର ତିନିଶହ ଅଣାନବେ ଜଣ ବୌଦ୍ଧର ଛଅ ଜଣ ରାୟଗଡ଼ାର ସତେଇଶ ଜଣ କଳାହାଣ୍ଡିର ତିନି ଜଣ ଓ ନବରଙ୍ଗପୁର ଜିଲ୍ଲାର ପାଞ୍ଚ ଜଣ ପ୍ରବାସୀ ଥିଲେ ସମସ୍ତ ପ୍ରବାସୀଙ୍କର ସ୍କାନିଂ ପରେ ବସ୍ ଯୋଗେ ନିଜ ନିଜ ଜିଲ୍ଲାକୁ ପଠାଇ ଦିଆଯାଇଥିଲା गञ्जाम र लोक पुरुषोत्तमपुर सेन्टर को पठा सेन्टरको पठाइला तेह्र मध्ये असुस्थ तिनज ब्रह्मपुर सिटी हस्पिटा पठाइछ स्व परीक्षापू नमुना संग्रह जगन्नाथपुर जङ्सन स्टेसन गञजाम जिल्लापा विजय अमृत कुलांगे गञ्जाम एसपी ब्रिजेश कुमार रय बीएमसी कमिशनर चक्रवर्ती सिंह राठौर प्रमुख उपस्थित लेटर सातटी मेडिकल टीम जनस्वास्थ्य अधिकी वरूण पाणिग्राही से पचासज पुलिस कर्मचारी ପଚାଶ ଜଣ ପ୍ରଶାସନିକ ଅଧିକାରୀ ଓ କର୍ମଚାରୀ ଏବଂ ବ୍ରହ୍ମପୁର ଛତ୍ରପୁର ଆର୍ପିଏଫ୍ର ତିରିଶ ଜଣ ଅଧିକାରୀ ଓ ଷ୍ଟାଫ୍ ଉପସ୍ଥିତ ହୋଇ ସହାୟତା ପ୍ରଦାନ କରିଥିବା ଜଣାପଡ଼ିଛି ନମ୍ବର ଫାଇଭ୍ ସଙ୍ଗରଦ ଗୃହରୁ ଶହେ ପଚାଶ ଫେରାର୍ ଗଞ୍ଜାମ ବେଗୁନିଆପଡ଼ା କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରହୁଥିଲେ ସୁରତ ଫେରନ୍ତା ପ୍ରବାସୀ ଓଡ଼ିଆ ଫେରାର ଶ୍ରମିକକୁ ଖୋଜୁଛି ପୁଲିସ୍ सङ्गरध गृहहरू चम्पट मारि रु अधिक लोक सुरट्रु आसु प्रवासी ओडकको गञजाम बेगुनियापडा ब्लक नोडाल माध्यमिक विद्यालयर क्वारेन्टाइन केन्द्रले रखा किंतु जान्तु रु अधिक लोक क्वारेन्टिन नियम भांगी फेरार हो जनापडिचि गाँ लोक क्वारेन्टिन रहिर देखापर खबर प्रसारित हुन्छ ଦାୟିତ୍ୱରେ ଥିବା ସରକାରୀ କର୍ମଚାରୀମାନେ ଖବର ପାଇବା ପରେ ଫେରାର ଲୋକଙ୍କୁ ଧରିବା ପାଇଁ ଉଦ୍ୟମ ଚଳାଉଛନ୍ତି କ୍ୱାରେଣ୍ଟାଇନରେ ଥିବା ପ୍ରବାସୀ ଓଡ଼ିଆଙ୍କ ରାତିରେ ସେମାନଙ୍କୁ ବିସ୍କୁଟ୍ ଖାଇବାକୁ ଦିଆଯାଇଥିବା ଅଭିଯୋଗ ହୋଇଛି ମିଳିଥିବା ସୂଚନା ଅନୁସାରେ ଗତକାଲି ପ୍ରବାସୀ ଓଡ଼ିଆକୁ ନେଇ ଚାରୋଟି ବସ୍ରେ ପାଖାପାଖି ଦୁଇଶହ ପଚାଶ ଜଣ ଲୋକ ଗଞ୍ଜାମରେ ପହଞ୍ଚିଥିଲେ ସେମାନେ ସମସ୍ତଙ୍କର ଅର୍ଥାତ୍ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ତାଙ୍କୁ ବେଗୁନିଆପଡ଼ା ବ୍ଲକ ଜନତା ଅର୍ଥାତ୍ ଜନତା ନୋଡାଲ ମାଧ୍ୟମିକ ସ୍କୁଲରେ ସଙ୍ଗରୋଧରେ ରଖାଯାଇଥିଲା ଏପରିକି ସେମାନଙ୍କୁ ରାତିରେ ଖାଇବା ପିଇବା ମଧ୍ୟ ଦିଆଯାଇଥିଲା ନମ୍ବର ସିକ୍ସ ଏଣିକି କ୍ୱାରେଣ୍ଟାଇନ୍ ନିୟମ ଭାଙ୍ଗିଲେ କୋଠର ଦଣ୍ଡ ଗିରଫ କରାଯିବା ସହ ସଙ୍ଗରୋଧ ଅବଧି ବଢ଼ାଯିବ ମିଳିବନି ପ୍ରୋତ୍ସାହନ ରାଶି କ୍ୱାରେଣ୍ଟାଇନ୍ ନିୟମ ଭାଙ୍ଗିଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ସଙ୍ଗରୋଧ ନିୟମ ଉଲ୍ଲଂଘନ ଛୋଟ କଥା ନୁହେଁ ଗୁରୁତର ଅପରାଧ କିଛି ଲୋକ ଏପରି କରୁଥିବା ସରକାରଙ୍କ ନଜରକୁ ଆସିଛି ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରଶାସନ ନିର୍ଦ୍ଦେଶ ଦିଆଯାଇଛି ବୋଲି ଆଜି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ପ୍ରକାଶ କରିଛନ୍ତି ରବିବାର ଏକ ଜରୁରୀ ବାର୍ତ୍ତାରେ ଗଣମାଧ୍ୟମ ଜରିଆରେ ସେ ରାଜ୍ୟବାସୀଙ୍କୁ ଚେତାଇ ଦେଇଛନ୍ତି ଯେ बाह्र अर्थात् बाहु आसु भाइभी मेमे स्वगत गरुछु एमा लागि सुब्यवस्था मात्र मुष्टिमय लोक क्वारेन्टाइन नियम मान्नु न साढे चारिकटिओड स्वास्थ्यगत सुरक्षा लागि पदक्षेप निया मतपयको बेइन कार्याकलाप लागि पूरा व्यवस्थाको बिगिडि दिनु कि लोकको लागि पूरा जीवन प्रति विपद आण दिनु ବିଶେଷ କରି କ୍ୱାରେଣ୍ଟାଇନ୍ ନିୟମ ଉଲ୍ଲଙ୍ଘନକାରୀକୁ କଠୋର ଦଣ୍ଡ ଦିଆଯିବ ଏ ନେଇ ସ୍ପଷ୍ଟ କରିଛନ୍ତି ମୁଖ୍ୟ ସଚିବ ଯେଉଁମାନେ କ୍ୱାରେଣ୍ଟାଇନ୍ ନିୟମ ଭାଙ୍ଗିବେ ସେମାନଙ୍କୁ ଗିରଫ କରାଯିବ ଏଥିସହିତ ଦରକାର ପଡ଼ିଲେ ନିଜ ଜିଲ୍ଲା ବାହାରକୁ ପଠାଇ ସେଠାରେ କ୍ୱାରେଣ୍ଟାଇନରେ ରଖାଯିବ କେବଳ ସେତିକି ନୁହେଁ ସେମାନଙ୍କୁ ରାଜ୍ୟ ସରକାର ଦେଉଥିବା ଦୁଇ ହଜାର ଟଙ୍କା ପ୍ରୋତ୍ସାହନ ରାଶି ମଧ୍ୟ ମିଳିବ ନାହିଁ ଆବଶ୍ୟକ ସ୍ଥଳେ ନିୟମ ଉଲ୍ଲଂଘନକାରୀଙ୍କ କ୍ୱାରେଣ୍ଟାଇନ୍ ଅବଧିକୁ ମଧ୍ୟ ବଢ଼ାଇ ଦିଆଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟ ଶାସନ ସଚିବ ଏଥିସେ ଅର୍ଥାତ୍ ଏଥିସହ ସେ ରାଜ୍ୟର ସରପଞ୍ଚମାନଙ୍କୁ ଅନୁରୋଧ କରିଛନ୍ତି ଯେ ସେମାନେ ସଙ୍ଗରଜ କେନ୍ଦ୍ରରେ କୌଣସି ନିୟମ ଉଲ୍ଲଙ୍ଘନ ଦେଖିଲେ ସଙ୍ଗେ ସଙ୍ଗେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ରାଜ୍ୟ ସରକାର ଏଥିପାଇଁ ସେମାନଙ୍କୁ କ୍ଷମତା ଦେଇଛନ୍ତି ସେମାନେ ତାହାର ବ୍ୟବହାର କରନ୍ତୁ ଆବଶ୍ୟକ ପଡ଼ିଲେ ଜିଲ୍ଲାପାଳ ଓ ପୋଲିସକୁ କାର୍ଯ୍ୟାନୁଷ୍ଠାନ ଲାଗି ଜଣାନ୍ତୁ